କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ। ନିର୍ବାଚନ ଆସୁଛି, କାଳେ ସେଇଥିପାଇଁ ଆମେ ହାରିଯିବୁ, ସେଇଥିପାଇଁ ବୋଧହୁଏ ସେ ସଠିକ ଉତ୍ତର ଦେଉନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ବିଶେଷ କରି ESI ଲେଖିସାରିଲା ପରେ ରତ୍ନଭଣ୍ଡାର ମରାମତି କରିବା ପାଇଁ ସରକାର ବାଧ୍ୟ, ଆଇନ ତ ବାଧ୍ୟ, ସେଥିରେ କିଛି ବିଚାର କରିବାର ନାହିଁ। କାହିଁକି ESIର ଦାୟିତ୍ୱ ରକ୍ଷଣାବେକ୍ଷଣ, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ବହୁ ବର୍ଷ ଧରିକରି ରତ୍ନଭଣ୍ଡାରର ଇନଭେଣ୍ଟ୍ରି ହେଇନାହିଁ, ତା'ର ଗଣତି ହେଇନାହିଁ, ଓଜନ ହେଇନାହିଁ। ଲୋକେ ଆଶଙ୍କା କରୁଛନ୍ତି ସେଥିରୁ ଚୋରି ହେଇଛି। ଯଦି ଅଭିଯୋଗ ଆସିଲା, ଜିରୋ ଟଲରେନ୍ସ ସରକାର ତ ତତ୍କ୍ଷଣାତ୍ ତାକୁ ଖୋଲିକରି ଗଣତି କରିବା କଥା, ଭେରିଫାଏ କରିବା କଥା। ସେଥିରେ ମଧ୍ୟ ସେ ପଛଘୁଞ୍ଚା କାହିଁକି ଦେଉଛନ୍ତି? ଅତେ ଧୀରେ ଧୀରେ ଲୋକଙ୍କର ଆଶଙ୍କା ବଢ଼ୁଛି। ସତ କି ମିଛ କାହାକୁ ଜଣା ନାହିଁ, କିନ୍ତୁ ଲୋକେ ଭାବୁଛନ୍ତି ଚାବି ହଜିଲା, ଚାବି ମିଳିଲା ନାହିଁ, ଚାବି ହଜିବା କଥା ନୁହେଁ, ମଝାରେ ମଝାରେ ଇନଭେଣ୍ଟ୍ରି ହେବା କଥା, ଇନଭେଣ୍ଟ୍ରି କରାଇ ଦେଉନାହାନ୍ତି, ସେଥିପାଇଁ କିଛି ହୁଏତ ଚୋରି ହେଇଥିବ ଯେଉଁଥିପାଇଁ ସରକାର ଡରୁଛନ୍ତି। ତୁରନ୍ତ ମୋର ଦାବି ହେଉଛି, ତୁରନ୍ତ ମରାମତି କରାଯାଉ ଏବଂ ରତ୍ନଭଣ୍ଡାର ଯାହା ସମ୍ପତ୍ତି ଅଛି ତାକୁ ପୁନର୍ଗଣତି କରାଯାଉ, ତାର ହିସାବ ନିଆଯାଉ, ଓଜନ କରାଯାଉ। ରତ୍ନଭଣ୍ଡାର ସମ୍ପର୍କରେ ଯାହା ବର୍ତ୍ତମାନ ଜଣାପଡ଼ୁଛି, ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଏହାକୁ ରତ୍ନଭଣ୍ଡାର ଖୋଲିବାରେ ଲୁଚଉଛନ୍ତି। ରତ୍ନଭଣ୍ଡାରରେ ଯାହା ଅଛି ତାକୁ ସର୍ବସାଧାରଣରେ ଦର୍ଶାଇବା, ଏଇଟା ହେଉଛି ଆପଣଙ୍କର କୋର୍ଟ ଅନୁସାରେ ମଧ୍ୟ ରାୟ ଏଥିରେ ଅଛି। ଥରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ଚାବି ହଜିଗଲା ବୋଲି ଗୋଟେ ବାହାନା କଲେ। ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ ସେଥିରେ ରାଜ୍ୟବାସୀ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ସରକାର ସ୍ୱତନ୍ତ୍ର ଭାବରେ ସିଧାସଳଖ ଆଗେଇ ଆସିବା କଥା। ଏଣୁ ସରକାର ଜାଣିଶୁଣିକରି ରତ୍ନଭଣ୍ଡାରକୁ ନ ଖୋଲିବା, ତା ପଛର ରହସ୍ୟ କ'ଣ ଅଛି ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାସ ହେବା ଦରକାର। ସରକାର କାଳେ ତାଙ୍କର ସମସ୍ତ ଭିତରିଆ କଥା ପଦାକୁ ଆସିଯିବ ଏହାକୁ ଆଧାର କରିକରି ଯଦି ନ ଖୋଲୁଛନ୍ତି, ତାହେଲେ ତ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକତା, ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏଣୁ ତୁରନ୍ତ ରାଜ୍ୟ ସରକାର ସାମ୍ନାକୁ ଆସିବା କଥା, ଆଗେଇ ଆସିବା କଥା ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତୁରନ୍ତ ନେବା ପାଇଁ ଆମେ ଦାବି କରୁଛୁ। ESI ମଧ୍ୟ ଚିଠି ଲେଖିଛି ସରକାରକୁ ଯେ ରତ୍ନଭଣ୍ଡାର ଖୋଲାଯାଉ, ତା'ର ଯାଞ୍ଚ କରାଯାଉ, 27 ତାରିଖରେ ପରିଚାଳନା କମିଟି ବୈଠକ। ଆଇନ ବିଭାଗ କ'ଣ ସାର୍ ନିଷ୍ପତ୍ତି କିଛି ନେଉଛି? ମରାମତି ହେବ କି, ଖୋଲୁ ନ ଖୋଲୁ ମରାମତି ହେବ କି ରତ୍ନଭଣ୍ଡାର? ଦେଖନ୍ତୁ, ଯେତେବେଳେ ଆବଶ୍ୟକତା ପଡ଼େ ନିଶ୍ଚିତ ଭାବେ ତା'ର ଯେତେବେଳେ ଆବଶ୍ୟକ ପଡ଼େ ନିଶ୍ଚିତ ଭାବେ ତାକୁ ମରାମତି କଥା କହୁଛି ଯେ ESI ଯେଉଁ ଚିଠି ଲେଖିଛନ୍ତି ତାକୁ ତଦନ୍ତ କରିକରି ତାକୁ ନିଷ୍ପତ୍ତି ନିଆହେବ। ସାର୍ କେବେ ସୁଦ୍ଧା କ'ଣ ଖୋଲାଯିବ ନା ଆବଶ୍ୟକତା ଏବେ ପଡ଼ୁନି ନା ଆଗକୁ ପଡ଼ିବ? ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ହିଁ ତାକୁ। କିନ୍ତୁ ବିରୋଧୀ କହୁଛନ୍ତି ଆପଣ ଜାଣିଛନ୍ତି ଖୋଲୁନାହାନ୍ତି, କିଛି ଅସୁବିଧା ହେବ, ଯେହେତୁ କିଛି ଅଘଟଣ ଘଟିବ ଏମିତି କିଛି କୁହାଯାଉଛି ମଧ୍ୟ। ଶୁଣନ୍ତୁ, ଅଘଟଣ ଯେଉଁ ବିରୋଧୀ ଯେଉଁ କଥା କହିବେ ନିଶ୍ଚିତ ଭାବେ ସେଇଟା ତାଙ୍କର ଚିନ୍ତାଧାରା ଥାଏ। ଅଘଟଣ କ'ଣ, ଯେହେତୁ ପ୍ରତ୍ୟେକ ଜିନିଷରେ ନୀତି ନିୟମ ଭିତରେ ଚାଲିବାଟା ସବୁଠୁ ଉଚିତ ନୁହେଁ। ରତ୍ନଭଣ୍ଡାର ଅଳଙ୍କାର ସୁରକ୍ଷିତ ଅଛି ମନ୍ତ୍ରୀ ସାର୍ କହିବେ? ସାର୍ ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ରତ୍ନଭଣ୍ଡାର କ'ଣ କି ଖୋଲିକି ଟିକେ ଦେଖୁନାହାନ୍ତି? ନାଇଁ ଶୁଣନ୍ତୁ, ସେଇଟା ଗୋଟେ ଯେଉଁଟା